ଆରେ ପାଣ୍ଡିଆ ଭାଇ, କେକ୍ କୋଉ ଖୁସିରେ କଟା ହବ, ଆମକୁ ଟିକେ ଜଣାଅ। ଆରେ ମୁଁ କ'ଣ କହିବି କେକ୍ କ'ଣ ପାଇଁ କାଟୁଛି? ଆମ କୋଚକୁ ପଚାରି ଦିଅ, ସିଏ ତମକୁ କହିବେ। ହଁ, ଇଏ ଏବେ କ୍ୟାପ୍ଟେନ୍ ହେଇଗଲାଣି ଇଣ୍ଡିଆ ଟିମ୍ର ଆଗାମୀ ଟି20 ମ୍ୟାଚ୍ର। ଓକେ। ଏବେ ଏମିତି କ'ଣ କହୁଛୁ? ଟିକେ ବାଗେଇ ସାଗେଇ କହ। ଖାଇଛୁ ନା ଖାଇନୁ? ହେ କୋଚ୍ ଦ୍ରାବିଡ଼ି, ଟିକେ ଭଲରେ କହ। ଆବେ, ଭଲରେ କ'ଣ କହିବି? ଆମ ସମୟ ଥିଲା ଗୋଟା ଗୋଟା କ୍ୟାପ୍ଟେନ୍, 5 ବର୍ଷ 6 ବର୍ଷ ଲେଖା ଗୋଟାଏ କ୍ୟାପ୍ଟେନସିପ୍ରେ ଆମେ ସବୁ ରହୁଥିଲୁ। ଆଉ ଆଜିକାଲି ଆଗକୁ ପୁରା ବେଶିଆ ବେପାର କରିସାରିଲେଣି। ଆଜି ଗୋଟା କ୍ୟାପ୍ଟେନ୍, କାଲି ଗୋଟା କ୍ୟାପ୍ଟେନ୍, ପରଦିନ ଗୋଟା କ୍ୟାପ୍ଟେନ୍। କେତେଟା କ୍ୟାପ୍ଟେନ୍ କରୁଛନ୍ତି ବେ ବିସିସିଆଇ? ଆରେ ରାହୁଲ ଦ୍ରାବିଡ଼ ବାବୁ, ମୁଁ କ୍ୟାପ୍ଟେନ୍ ହେଇଛି, କ'ଣ ତମେ ଖୁସି ନୁହଁ କି? ତୁ ଯେଉଁ ଆଗାମୀ ମ୍ୟାଚ୍ର ଯେଉଁ କ୍ୟାପ୍ଟେନ୍ ହେଇନୁ, ତୁ କ'ଣଟା ତାଡ଼ିବୁ ଯେ କହିଲୁ? ସେ ମ୍ୟାଚ୍ର ତୁ କ୍ୟାପ୍ଟେନ୍ ହେଇଛୁ। ଶଳା, ତୋ ଦେହରେ ତ ହାଡ଼ ଗଣିଦେଲେ ଗଣିଯିବ, ତୋତେ ପୁଣି ବିସିସିଆଇ କ୍ୟାପ୍ଟେନ୍ କରିଦେଲେ। ହଁ, ଆରେ ରେଷଭ ଭାଇ, ତମେ ଏଇ ମଲା ମୂଷାଙ୍କ ଭଳିଆ କାହିଁ ଅନେଇକି ରହିଛ? କ୍ୟାପ୍ଟେନସିପ୍ ତମର ହେଇଗଲା, ଆଉ ବଳ ପାଇଲା ନାହିଁ? ଆଉ ଟିକେ ରୋହିତ ଭାଇ ଆଉ ରାହୁଲ ଭାଇକି ଟିକେ ଫୋନ୍ କଲ ନାହିଁ? ତମକୁ କ୍ୟାପ୍ଟେନସିପ୍ରୁ ବାହାର କରିଦେଲେ। ଆବେ, ସିଏ ଆଉ କ'ଣ କହିବ? ସିଏ ଗଲା, ତାକୁ ଓପନିଂ ବି ଆଉ ପଠା ହବ ନାହିଁ। ଓପନର୍ ପାଇଁ ଅଲଗା ସିଲେକ୍ଟ କରାହବ। ମୁଁ କୋଚ୍, ମୁଁ ଡିସାଇଡ଼୍ କରିଦେବି। ଆଉ ତା କ୍ୟାପ୍ଟେନସିପ୍ରେ ସେ ଯାହା କରିଛି, ଛାଡ଼। ହଁ ଭାଇ, ଆମର କ'ଣ ଗଲା? ଦିଅ କେକ୍ କାଟ, ଆମେ ଆମର କେକ୍ ଖାଇବୁ। କିଏ ମରାମରି ହେଉଛନ୍ତି ହୁଅନ୍ତୁ, ଭଲ।